ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ କଟକଣା କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମା କେରେଡ଼ା ବସନଗୁଡ଼ା ଓ କାଟିକି ତିନୋଟି ସୀମା ସିଲ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଦିନ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟାରେ ଲୋକମାନେ ଓ ଗାଡ଼ି ମୋଟର ଜିଲ୍ଲାକୁ ଆସୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କଡ଼ାକଡ଼ି ଯାଞ୍ଚ, ଟିକାକରଣ ଓ ଆର୍ଟିପିସିଆର୍ ପରୀକ୍ଷା ନେଇ ଡକ୍ୟୁମେଣ୍ଟ ଦାଖଲ କରିବା ସହ ଆବଶ୍ୟକ ପଡ଼ିଲେ ସାତଦିନିଆ କ୍ୱାରେଣ୍ଟିନ୍ରେ ରଖାଯିବା ପାଇଁ ବ୍ୟବସ୍ଥା କରାଯିବ। ଜିଲ୍ଲା ପୋଲିସ ଟିମ୍, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆଞ୍ଚଳିକ ପରିବହନ କର୍ମଚାରୀ ଓ ସରକାରୀ କର୍ମଚାରୀ 24 ଘଣ୍ଟା ରହି କାର୍ଯ୍ୟକ୍ରମ ନିର୍ବାହ କରିବେ।